ଆମ ସାମ୍ନାରେ ବସିଛନ୍ତି ଆମ ରାଧା ଗୋବିନ୍ଦ ଲେନ୍ର ସୁରେନ୍ଦ୍ର ବାବୁ ବସିଛନ୍ତି, ଯିଏକି ସାରୀ ନିକେତନର ବି ପ୍ରୋପ୍ରାଇଟର। 6 ଦିନ ସେ କ'ଣ ହେଉଥିଲା? 6 ଦିନ କହୁଥିଲେ। 6 ଦିନ ମୁଁ ଘରୁ ବାହାରକୁ ବାହାରି ପାରିନି। ଆଚ୍ଛା, ଆଉ କ'ଣ ଗୋଟେ ହେଉଥିଲା? ଫଟୋ ସାଇଟ୍ ପୁରା ବିନ୍ଧା ପେନ୍ରେ, ମାନେ ମୁଁ ଉଠି ପାରିନି। ଆପଣ ଇଏ ବି ଫୋନ୍ ବି କାହାର ଉଠାଉନଥିଲେ? ନା ନା, ସେସବୁ ମୁଁ ତ ଟୋଟାଲି ଘରୁ ବାହାରକୁ ବାହାରିନି, କାହା ସାଙ୍ଗେ କଥା ହୁଏନି। ଆଉ କ'ଣ ହେଉଥିଲା? ଅସୁବିଧା କ'ଣ ହେଉଥିଲା? ଗୋଟେ ସାଇଟ୍ ପୁରା ପେନ୍ ହେଉଥିଲା। ଆଉ ଡାହାଣ ପଟ ସାଇଟ୍? ଡାହାଣ ପଟ ସାଇଟ୍। ଆଉ ପେନ୍ ହେଇକି ଆଉ କ'ଣ ହେଉଥିଲା? ପେନ୍ ହେଇକି ତ ମୁଁ ଚାଲିପାରେନି, ଆଉ ଶୋଇପାରେନି, ଭିଡ଼ି ହେଉଥିଲା ଖାଲି ଶିର। ଭିଡ଼ି ହେଉଥିଲା। ଏଇଟା କେତେ ଦିନ? ଆମର ପାଖାପାଖି ଗୋଟେ ମାସେ ଲାଗିଲା ହଁ। ଆପଣଙ୍କ ଚିକିତ୍ସା। କିଏ ରେଫରେନ୍ସ ଜଣେ ଦେଲା କ'ଣ ଆସିଲେ? ହଁ। ଆଉ ଏଇଟା ଗୋଟେ ମାସ ଲାଗିଗଲା ଚିକିତ୍ସା। ଏଠି କ'ଣ ଲାଗୁଛି ଏନି କହିଲେ? ବର୍ତ୍ତମାନ ଭଲ ଅଛି। କ'ଣ ଭଲ ଅଛି? ପେନ୍ କିଛି ନାହିଁ, ଶିର ଟାଙ୍କିବା କିଛି ନାହିଁ। ଗୋଟେ ମାସର ଚିକିତ୍ସା। ଆପଣଙ୍କୁ ବି କିଛି ଏକ୍ସରସାଇଜ କୁହାଯାଇଛି? ସେଇ ଜିନିଷ ଗୁଡ଼ାକ ଏକ୍ସରସାଇଜ ମୁଁ କରୁଛି, ମଝିରେ ମଝିରେ ଘରେ ବି କରୁଛି। ମଝିରେ ମଝିରେ ନୁହେଁ, ସବୁଦିନ କରିବାକୁ ପଡ଼ିବ। ହଁ, କରୁଛି। ଆଉ କ'ଣ? ଠିକ୍ ଅଛି।